ଇଏ ଟିୱେଲ୍ ରୁ ପଚାଶ ଘର ଜଣେ ପରେ ଜଣେ କୁହନ୍ତୁ ଏଇ ଟିୱେଲ୍ ରେ ପଚାଶ ଘର ଚଳୁଛନ୍ତି ଖରାଦିନ ଏଇ ଟିୱେଲ୍ ରେ ଆମେ ଚଳୁଛୁ ପଚାଶ ପରିବାର ତଥାପି ଲୁଣି ପାଣି ଟିକେ ବାହାରୁଛି ଆସ୍ତେ ଆସ୍ତେ ମିଠା ଟିକେ ହେଉଛି ଏମିତି ଚାଲିଛି ଭଲ ପାଣି ଟିକେ ସରକାର ଯୋଗାଇ ପାରିଲେନି ସରକାର ତ ବସୁଧା ଯୋଜନା କରିଥିଲେ ନବୀନ ବାବୁ ବସୁଧା ଯୋଜନା କରିଥିଲେ ପାଇପ୍ ଲାଗିଛି କିନ୍ତୁ ପାଣି ଆସୁନି ଆମେ ତ ଦୀର୍ଘ ପଚିଶ ବର୍ଷ ହେଲା ସରକାର ରହିକରି ଆମେ ବାରମ୍ବାର ଆମର କମ୍ପ୍ଲେନ୍ ହେଉଛି ରାସ୍ତା ଗାଁରେ ଯେଉଁମାନେ ଘର ପାଇନାହାନ୍ତି ଘର ଏବଂ ପାଣି କିନ୍ତୁ ସେଟା ବ୍ୟବସ୍ଥା କିଛି ଆମେ ବାରମ୍ବାର ଅଭିଯୋଗ କରୁଛୁ ଯେଉଁ MLA ଆସୁଛନ୍ତି କି ଗାଁର ଯେଉଁ ସରପଞ୍ଚ ଅଛି ଯେଉଁ ବିଧାୟକ ଯେଉଁମାନେ ଅଛି ସେଥିରେ ହେଇପାରୁନି କିଛି ସେମାନେ ଯେ ଯାହା କାମରେ ସେ ତାଙ୍କର ଆମେ ତାଙ୍କୁ ହଜାର ଥର ଜଣେଇଛୁ ଆମର ଏଇ ଅସୁବିଧା ହେଲା ଆମେ ଆପଣଙ୍କୁ ଯାଇ ଜଣେଇଲୁ MLA ପାଖରେ ମଧ୍ୟ ଆମେ ଯାଇକି ଗାଁ ଲୋକ କିଛି ଯାଇକି ଭେଟିକି କହିକି ଆସିଥିଲୁ MLA ମଧ୍ୟ ଆସିଥିଲେ MLA ଆସିକି ଦେଖି ଇଏ ଯେଉଁ ଏବେକିରା ଯେଉଁ ନୂତନ MLA ହେଇଛନ୍ତି ନୂଆ MLA ଆସିଥିଲେ ଆସିଥିଲେ ରାତିରେ ଆସିକି ଆଉ ଦେଖିପାରିଲେନି ସେ ସେ ସ୍କୁଲ ପାଖରୁ ବୁଲିକି ଗଲେ ସେ କହିକି ଯାଇଛନ୍ତି ସେଇଟା ଦେଖିବା ଆଗକୁ କ'ଣ ହେଉଛି ନ ହେଉଛି କ'ଣ କରାଯିବ ନ କରାଯିବ ବିଧାୟକ ଥିଲେ ଯିଏ ପଚିଶ ବର୍ଷ ଧରିକି ଯେଉଁ ସରକାର ଶାସନ କରିଥିଲେ ସିଏ କେବେ କିଛି ସୁବିଧା କରିପାରିଲେ କିଛି କରିନାହାନ୍ତି ଆପଣ ତ ଦେଖୁଛନ୍ତି ପ୍ରତିଶ୍ରୁତିର ବନ୍ଧା ଆମେ ଆମେ ଏସା କରିଦେବୁ ତେସା କରିଦେବୁ କିନ୍ତୁ କାମରେ ଜିରୋ ଭୋଟ ବେଳେ ଆସୁଛନ୍ତି ହଜାର ହଜାର ଲୋକ ଆସୁଛନ୍ତି କହୁଛନ୍ତି ଆମେ ଇଏ ଇଏ ଏସା କରିଦେବୁ ତେସା କରିଦେବୁ ଆପଣ ତ ଆସିଲେ ମୁଖ୍ୟ ରାସ୍ତା ତ ଆମର ଇଏ ଯେ ଆମର ଯେଉଁ ପିଲା ଯାଉଛନ୍ତି ଦଶମ ପିଲା ଯାଉଛନ୍ତି ଷଷ୍ଠ ପାଖରୁ ଦଶମ ଯାଇ ଆମ ଗଡ଼ବିଷ୍ଣୁପୁର କଲେଜ ସବୁ ପିଲା ଯାଉଛନ୍ତି ସିଏ ପିଲା ମଧ୍ୟ ଯାଇପାରୁନାହାନ୍ତି ଛୋଟ ପିଲା ଯିବା ଦୂର କଥା ଇଏ ତ ଆମ ସ୍କୁଲ ପାଖକୁ ତ ରାସ୍ତା ଖଣ୍ଡିଏ ନାହିଁ ରାସ୍ତା ଡେଲିଭରି ହେଲା 2021 ମସିହା କଥା କହୁଛି 2021 ଯେଉଁ ଗୋଟେ ବର୍ଷା ହେଇଥିଲା ବର୍ଷାରେ ପାଣି ଅଣ୍ଟାଇ ନେଖା ହେଲା ଗୋଟେ ଡେଲିଭରି ହେବ ବୋଲି ରାସ୍ତା ଯାଇପାରିଲାନି ଅଧା ବାଟରେ ସେଇ ବେଦି ପାଖରେ ଯେଉଁ ଆପଣ ଭିଜୁଆଲ୍ କରିକି ଆସିଲେ ସେଇ ବେଦି ପାଖରେ ଡେଲିଭରି ହେଇଗଲା ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।